ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମୁଗ ଫସଲରେ ମୂଳ ସଢ଼ା ରୋଗର ପରିଚାଳନା ବିଷୟରେ, ବାଇଗଣ ଫସଲରେ ଫଳ ଓ କାଣ୍ଡବିନ୍ଧା ପୋକର ସମନ୍ୱିତ ପରିଚାଳନା। ଡାଲି ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ଇତ୍ୟାଦି ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ କରାଯାଇଥାଏ। ସାଧାରଣତଃ ବର୍ଷା ଛାଡ଼ିଯିବା ପରେ ଖାଲି ପଡ଼ିଥିବା ପଡ଼ିଆ ତଥା ଗୋଡ଼ା ଜମିରୁ ଧାନ ଅମଳ ପରେ ମୁଗ ଓ ବିରି ଇତ୍ୟାଦି ଚାଷ କରାଯାଏ। ବିରି ଏକ ସୁସ୍ୱାଦୁ ଡାଲି ହୋଇଥିବା ବେଳେ ମୁଗ ଏକ ପୃଷ୍ଟିକର ଡାଲି ଜାତୀୟ ଫସଲ। ତେବେ ଖରିଫ ଋତୁରେ ଯେଉଁ ଚାଷୀମାନେ ଏବେ ମୁଗ ଓ ବିରି ଚାଷ କରିବାକୁ ଯାଉଛନ୍ତି, ସେମାନେ କିପରି ଚାଷ କରିବେ ତଥା ଫସଲ ପରିଚାଳନା କରିବେ ସେ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ। ସାଧାରଣତଃ ମୁଗ ବିରିରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ, ଯେପରିକି ପତ୍ର ଦାଗ ରୋଗ, ସାହେବି ରୋଗ କିମ୍ବା ପାଉଁଶିଆ ରୋଗ ହେଉ କି ପତ୍ର ପୋଡ଼ା ଦାଗ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କିନ୍ତୁ ସେଥିମଧ୍ୟରୁ ଋତୁ ଅନୁଯାୟୀ କେତୋଟି ରୋଗ ହୋଇଥାଏ ଯେଉଁଟାକି ଗଛରେ ବହୁତ କ୍ଷତି କରିଥାଏ ଫସଲରେ। ସେଥିମଧ୍ୟରୁ ଖରିଫ ଋତୁରେ ଖାସ କରିକି ଗୋଟେ କାଣ୍ଡ ସଢ଼ା ରୋଗ ହେଉଛି ଏବଂ ପତ୍ର ସଢ଼ା ରୋଗ ହେଉଛି, ଯେଉଁଟାକି ସାରା ସମଗ୍ର ଭାରତ ବର୍ଷରେ 15% ଆରମ୍ଭ ହୋଇ 90% ପର୍ଯ୍ୟନ୍ତ କ୍ଷତି କରୁଛି। ତେଣୁ ଏଇ ରୋଗଟି ଏକ ଫିମ୍ପି ଜାତୀୟ ରୋଗ, ଏଟା ଗଛକୁ ବିଭିନ୍ନ ଅବସ୍ଥାରେ ଆକ୍ରମଣ କରିଥାଏ। ସାଧାରଣତଃ 3ଟି ପର୍ଯ୍ୟାୟରେ, ପ୍ରଥମତଃ ମୂଳ ସଢ଼ା କିମ୍ବା ମଞ୍ଜି ସଢ଼ା ରୋଗ, ଯେଉଁଟାକି ଆପଣ ଯଦି ରୋଗାକ୍ରାନ୍ତ ବିହନ ବ୍ୟବହାର କରୁଛନ୍ତି ଏବଂ ତାକୁ ଲଗାଇ ସାରିଲା ପରେ ଗଛଟି ସେଇଠୁ ଜର୍ମିନେସନ୍ ହୋଇନଥାଏ କିମ୍ବା ବଢ଼ିନଥାଏ, ସେଇଠୁ ମୃତ୍ୟୁ ସେଇଠୁ ହିଁ ମରିଯାଇଥାଏ। ସେଇଟା ଗୋଟେ ରହିଲା ପ୍ରାରମ୍ଭିକ ଅବସ୍ଥାରେ। ଦ୍ୱିତୀୟ ଅବସ୍ଥା ହେଉଛି ଗଛ ଯେତେବେଳେ 2-3 ସପ୍ତାହ ହେଉଛି ସେତେବେଳେ ଦେଖିବେ ସେଇଟା କାଣ୍ଡ ସଢ଼ିଯାଉଛି, କବକଟି କାଣ୍ଡକୁ ଆକ୍ରମଣ କରିଥାଏ ଏବଂ ଧୀରେ ଧୀରେ କାଣ୍ଡ ପାଖରେ ସିଏ ଦେଖିବେ କଳା ଦାଗ ଧରି ଗୋଟେ ଗଣ୍ଠି ଭଳିଆ ଆରମ୍ଭ ହୋଇଯାଇଥାଏ। ଯଦିଓ ତା'ର ଚେରଟି ସୁସ୍ଥ ଥାଏ କିନ୍ତୁ କାଣ୍ଡଟି ଯେଉଁ ଜାଗାରୁ କବକଟି ତାକୁ ଆକ୍ରମଣ କରିଥାଏ ସେଇ ଜାଗାରୁ ଗଛଟି ମରିଯାଇଥାଏ। ଏବଂ ତୃତୀୟ ଅବସ୍ଥା ହେଉଛି ଆମର ପତ୍ର ଜଳିବା ଭଳି ଆରମ୍ଭ ହୋଇଥାଏ, ଦାଗ ଏବଂ ଜଳିବା ଆକାର ଆରମ୍ଭ ହୋଇ ସେଇଟା ସାଧାରଣତଃ 30ରୁ ଗଛ ଯେତେବେଳେ 30 ଦିନରୁ ମେଚ୍ୟୁରିଟି ପର୍ଯ୍ୟନ୍ତ ମାନେ ଅମଳ ହେଲା ପର୍ଯ୍ୟନ୍ତ ସେଇଟା ଗଛକୁ ଆକ୍ରାନ୍ତ କରିଥାଏ। ତେଣୁ ଏଇ ଷ୍ଟେଜ୍ରେ କେମିତି ଆରମ୍ଭ ହୋଇଥାଏ ସେଇଟା, ଏବଂ ଗଛରେ ଡେମ୍ଫ ପାଖରୁ ସେଇଟା ଆରମ୍ଭ ହୋଇଥାଏ, ପତ୍ରରେ ଛୋଟ ବାଦାମୀ ରଙ୍ଗର ଯେମିତି ସଢ଼ା ଦାଗ ଭଳି ଆରମ୍ଭ ହୋଇଥିବ ଏବଂ ଧୀରେ ଧୀରେ ସେଇଟା ପତ୍ରକୁ କ୍ରମଶଃ ଆକ୍ରମଣ କରିଥାଏ। ପତ୍ରରୁ ଧୀରେ ଧୀରେ କାଣ୍ଡ ଏବଂ କାଣ୍ଡରୁ ଫୁଲ ଏବଂ ଫଳକୁ ସେ ବ୍ୟାପି ଯାଇଥାଏ, ଆଉ ଏଇ ଅବସ୍ଥାରେ ସେ ବହୁତ କ୍ଷତି କରାଇଥାଏ। କାରଣ ଯେତେବେଳେ ଗଛ ବହଳିଆ ହୋଇଥାଏ ଏବଂ ପତ୍ର ପୁରା ଭରି କରିଥାଏ ସେଇ ଟାଇମ୍ରେ ସେମାନେ ପତ୍ରକୁ ସେମାନେ ପ୍ରସାରିତ ହୋଇଥାନ୍ତି। ସାଧାରଣତଃ ଏଇ ଫିମ୍ପିଟି ମାନେ ମୃତ୍ତିକାରୁ ଏଇଟା ଆରମ୍ଭ ହୋଇଥାଏ ଏବଂ ଏଇଟା ଧୀରେ ଧୀରେ ମୃତ୍ତିକାରୁ ଏବଂ ବିହନ ଜାତ ମଧ୍ୟ ହୋଇଥାଏ। ଯେତେବେଳେ ମୁଁ କହିଲି କି ବିହନରେ ଯେତେବେଳେ ଫୁଲରୁ ଯେତେବେଳେ ଫଳକୁ ସେଇଟା ଯାଉଛି, ଯେତେବେଳେ ଟ୍ରାନ୍ସମିଟ୍ ହେଉଛି ଫିମ୍ପିଟା, ସେଇଟା ବିହନରେ ରହିଯାଇଥାଏ। ତେଣୁ ଏଇଟା ବିହନ ଜାତ ମଧ୍ୟ, ଏବଂ ଏଇ ଫିମ୍ପିଟି ତା'ର ବାୟୁ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। ଏଇ ଫିମ୍ପିର ତା'ର ଜୀବନ ପ୍ରକ୍ରିୟା ଯଦି କହିବାକୁ ଯିବା, ସେମାନେ କ'ଣ କରିଥାନ୍ତି, ମୃତ୍ତିକାରେ ରହିଥାନ୍ତି ଏବଂ ଏହା ବହୁ ବର୍ଷ ଧରି ମଧ୍ୟ ରହିପାରିଥାନ୍ତି। ତାଙ୍କର ଗୋଟେ ଶକ୍ତି ଅଛି ଯାହାଫଳରେ ସେମାନେ ମାଟି ଭିତରେ ହାର୍ଡ଼ ଷ୍ଟ୍ରକ୍ଚର୍ ଗୋଟେ କରିକି ସେମାନେ ସୁପ୍ତ ଅବସ୍ଥାରେ ମାଟିରେ ଥାଆନ୍ତି। ତା'ପରେ ବର୍ଷରେ ଯେତେବେଳେ ଗଛଟି ସେମାନେ ପାଆନ୍ତି ପାଣିପାଗ ପାଇ ସେମାନେ ପୁଣି ବଢ଼ିଯାଇଥାନ୍ତି, କିମ୍ବା ଅନାବନା ଘାସ ଲଟା ଯଦି ରହୁଛି ଜମିରେ ତା'ଦ୍ୱାରା ମଧ୍ୟ ସେମାନେ ସେଇଠି ରହିଥାନ୍ତି ଆଶ୍ରୟସ୍ଥଳ କରି। ତା'ପରେ ଗଛ ଆସିଲା ଗଛ ଲଗାଇଲା ପରେ ସେଇଟା ଧୀରେ ଧୀରେ ଆକ୍ରମଣ କରିଥାନ୍ତି ଏବଂ ଏମାନେ ଏହି ଅବସ୍ଥାରେ ସେମାନେ ତାଙ୍କର ଜୀବନ ଚକ୍ରିୟା ସମ୍ପାଦନ କରିଥାନ୍ତି ଏବଂ ମାଟିରେ ବର୍ଷ ବର୍ଷ ଧରି ସେମାନେ ରହିପାରିଥାନ୍ତି। ତେଣୁ ଜଳବାୟୁ ଖାସ କରିକି ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ, ଆର୍ଦ୍ରତା ଯଦି 90%ରୁ ଅଧିକ ରହିଲା ତା ପାଇଁ ବହୁତ ସହାୟକ ହୋଇଥାଏ ଏବଂ ମେଘୁଆ ପାଗ ଦ୍ୱାରା ଏଇଟା ବହୁତ ଜଲ୍ଦି ଆକ୍ରମଣ ବହୁତ ଜଲ୍ଦି ପ୍ରସାରିତ ହୋଇଥାଏ, ଆଉ ବର୍ଷା ଦ୍ୱାରା ମଧ୍ୟ ସେମାନେ ବଢ଼ିଯାଇଥାନ୍ତି। ତେଣୁ
ଆପଣ ନିରାକରଣ ସ୍ୱରୂପ କ'ଣ କରିବେ? ନା ପ୍ରଥମେ ଯେହେତୁ ମୁଁ କହିଲି ଏଇଟା ମୂର୍ତ୍ତିକା ଜାତ, ମୂର୍ତ୍ତିକା ବିଶୋଧନ କରିବା ନିହାତି ଦରକାର। ଖରାଟିଆ ଚାଷ କରନ୍ତୁ, 2-3 ଥର ଯଦି ଖରାଟିଆ ଚାଷ କରିଦେଲେ ଆପଣ ଏପ୍ରିଲ ମେ ମାସରେ, ସେଇ ଟାଇମ୍ରେ କ'ଣ ହେଉଛି ନା ମୂର୍ତ୍ତିକାରେ ଯେଉଁ 2-3 ଇଞ୍ଚ ବହଳର ଯେଉଁ ମାଟି, ଉପର ମାଟିଟା ଯେତେବେଳେ ଓଲଟ ପାଲଟ ହୋଇ ସେ ଫିମ୍ପି ଗୁଡ଼ାକ ମରିଯାଇଥାନ୍ତି। କାରଣ ଦେଖାଯାଇଛି ମୂର୍ତ୍ତିକାର 10 ସେଣ୍ଟିମିଟର ତଳକୁ ଏମାନଙ୍କର ବଂଶ ବହୁତ, ସେମାନେ ବହୁତ ମାଡ଼ିକି ଥାନ୍ତି, ଏବଂ ସେଇଟା ଯେତେବେଳେ ଆମର ଖରାଟେ ଚାଷ କରିଦେଉ ସେମାନେ ମରିଯାଇଥାନ୍ତି ବହୁତ ମାତ୍ରାରେ। ଏବଂ ଦ୍ୱିତୀୟତଃ ହେଉଛି ମୂର୍ତ୍ତିକା ବିଶୋଧନ କରିବା ପାଇଁ ଆପଣ ଯେତେବେଳେ ଚାଷ ଜମି ପ୍ରସ୍ତୁତି କରୁଛନ୍ତି, ସେତେବେଳେ 50 କେଜି FOM ସହିତ, ଖତ ସାର ସହିତ 5 କେଜି ଟ୍ରାଇକୋଡର୍ମା ଭିଡ଼େ ବୋଲି ଗୋଟେ ଆସୁଛି, ଫିମ୍ପି ଆସୁଛି ଗୋଟେ, ସେଟାକୁ ମିଶାଇ ଦିଅନ୍ତୁ। ମିଶାଇକି ତାକୁ କ'ଣ କରିବେ, ଗୋଳେଇକି 8 ଦିନ ଟିକେ ଟିକେ ପାଣି ଦେଇ ତାକୁ 8 ଦିନ ଘୋଡ଼େଇକି ରଖିବେ। ତାପରେ ତାକୁ ଆଣିକି ଜମିରେ ପ୍ରୟୋଗ କରିଦିଅନ୍ତୁ। ପୁରା ଜମିରେ ପ୍ରୟୋଗ କରିବା ଦ୍ୱାରା ସେ ଫିମ୍ପିଟି କ'ଣ କରିଥାଏ, ଗୋଟେ ମାଟିର ଗୋଟେ ଆବରଣ ସୃଷ୍ଟି କରିଥାଏ, ଯାହାଫଳରେ ଯେତେବେଳେ ଗଛରେ, ଯେତେବେଳେ ମାଟିରେ, ଯେତେବେଳେ ଏଇ ଯେଉଁ ଅନିଷ୍ଟକାରୀ ଫିମ୍ପିଟି ଆସିଥାଏ ସେତେବେଳେ ଏମାନେ ତାକୁ ମାରିଦେଇଥାନ୍ତି। ଆଉ ରହିଲା ବିହନ ବିଶୋଧନ କରନ୍ତୁ। ବିହନ ବିଶୋଧନ ମଧ୍ୟ ଆପଣ କରିପାରିବେ ସେଇ ଟ୍ରାଇକୋଡର୍ମା ଭିଡ଼େ ଦ୍ୱାରା। ସେଇଟା ଗୋଟେ ହିତକାରୀ ଫିମ୍ପି। 7-8 ଘଣ୍ଟା ପୂର୍ବରୁ ଆପଣ ବିହନକୁ ତା'ର ଗୋଳେଇ ଦେଇ ତାକୁ ମଣ୍ଡ ପ୍ରସ୍ତୁତି କରି ତାକୁ ଶୁଖାଇ ଦିଅନ୍ତୁ। ତାପରେ ନେଇକି ବିହନ ଆମର ଲଗାନ୍ତୁ। ତାଫଳରେ କ'ଣ ହେବ, ସେ ବିହନରୁ ମଧ୍ୟ ଗୋଟେ ଆସ୍ତରଣ ସୃଷ୍ଟି କରିଥାଏ ଏବଂ ସେଇଟା ବିହନକୁ ଯେଉଁ ମୂଳ ସଢ଼ା ବେଳେ ତାକୁ ପ୍ରୋଟେକ୍ଟ କରିଥାଏ। ତାପରେ ରହିଲା ଆପଣଙ୍କର ଯେତେବେଳେ ପତ୍ରରେ ଯେତେବେଳେ ଦାଗ ଦେଖାଦେଉଛି, ଆପଣ ପତ୍ର ସିଞ୍ଚନ ହିସାବରେ ମଧ୍ୟ କରିପାରିବେ। 22 ଟିନ୍ ଯେଉଁଟା ଆସୁଛି ଆମର କାର୍ବନ୍ ଡାଞ୍ଜିମ୍, 1 ଗ୍ରାମ ଦେବେ ଲିଟର ପ୍ରତି, କିମ୍ବା ଗୋଟେ ଆସୁଛି ଥାଇଫେନେଟ୍ ମିଥାଇଲ୍ ବୋଲି ଗୋଟେ ଆସୁଛି ଫିମ୍ପି ନାଶକ, ତାକୁ ମଧ୍ୟ 1 ଗ୍ରାମ ଲିଟର ପ୍ରତି ଆପଣ ମାନେ ମାଟି ମୂଳରେ ଆପଣ ଦିଅନ୍ତୁ। ଗୋଟେ ଆସୁଛି ଯେଉଁଟା ଫିମ୍ପି ନାଶକ ଆସୁଛି, ଅନ୍ତର୍ଭେଦୀ ଫିମ୍ପି ନାଶକ, ପ୍ରପିକନାଜଲ ଗୋଟେ ଆସୁଛି, କିମ୍ବା ହେକ୍ସାକନାଜଲ ଆସୁଛି ଯେଉଁ କଣ୍ଟାମିନାରେ ଆସୁଛି, ତାକୁ ବି ଆପଣ 1 ml ହିସାବରେ ଲିଟରକୁ ଆପଣ ଦେଇପାରିବେ। ମାନେ 15 ଲିଟର ଟାଙ୍କିରେ 15 ml ହିସାବରେ ଆପଣ ଦେଇ ପତ୍ର ସିଞ୍ଚନ କରନ୍ତୁ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ପତ୍ର ଦାଗ ସୃଷ୍ଟି ହେଉଛି ସେଇ ଟାଇମ୍ରେ ଆପଣ ଦିଅନ୍ତୁ, ତାହାଦ୍ୱାରା ବେଶୀ କାମ କରିବ। 15 ଦିନରେ ବା 10-12 ଦିନ ବ୍ୟବଧାନରେ ଆଉ ଥରେ ଦିଅନ୍ତୁ, ତାହାଦ୍ୱାରା ଗଛ ମଧ୍ୟ ପ୍ରୋଟେକ୍ଟ ହୋଇପାରିବ। ଆଉ ଗଛ ଭିତରେ ଉପଯୁକ୍ତ ବ୍ୟବଧାନ ରଖନ୍ତୁ, ଯାହାଫଳରେ ଏଇ ଫିମ୍ପିଟି ଖାସ କରିକି କ'ଣ କରିଥାଏ ନା ପତ୍ରରୁ ପତ୍ର ଲାଗିକି ସେମାନେ ମାଟି ଯାଇଥାନ୍ତି। ତେଣୁ ବ୍ୟବଧାନ ଯଦି ଆପଣ ଠିକ୍ ରଖିବେ ସେ ଫିମ୍ପିଟା ବଢ଼ିବା ପାଇଁ ପ୍ରତିକୂଳ ହୋଇଯାଇଥାଏ, ସେମାନେ ବଢ଼ିପାରିନଥାନ୍ତି ସେତେ ଜଲ୍ଦି। ତାପରେ ଏହିସବୁ ଜିନିଷ ଉପରେ ଯେତେ ଧ୍ୟାନ ଦେବେ, ଯେତେ ପାରୁଛନ୍ତି ମାଟି ଫସଲକୁ ଆପଣ ସଫା ରଖନ୍ତୁ, ମାନେ କିଆରିକୁ ଆପଣ ସଫା ରଖନ୍ତୁ। ଯେତେବେଳେ ଗଛରେ ପତ୍ର ଯେଉଁ ଶୁଖିକି ଯେଉଁ ମରିଯାଉଛି ସେଇ ପତ୍ରକୁ ଆପଣ କାଢ଼ି ନିଷ୍କାସନ କରିଦିଅନ୍ତୁ, ମାଟି ଜମିରୁ ବାହାରକୁ କାଢ଼ିଦିଅନ୍ତୁ ପୁରା। ଏହାଦ୍ୱାରା ମଧ୍ୟ ବହୁତ ଆପଣ ଏଇଟା ରୋଗଟା ଦମନ ହୋଇପାରିବ। ଏହା ପାଇଁ ବିଶେଷ କରି ରେଜିଷ୍ଟାଣ୍ଟ ଭେରାଇଟି ସେମିତି କିଛି ବାହାରିନି, ଯେହେତୁ ଏଇଟା ମୂର୍ତ୍ତିକା ଜାତ, ଏଇଟା ବେଶୀ କ୍ଷତି କରାଇଥାଏ। ତେଣୁ ଏଇ ରୋଗଟି ଯେହେତୁ ଉଭୟ ମୂର୍ତ୍ତିକା ଜାତ, ବିହନ ଜାତ ଏବଂ ବାୟୁ ଦ୍ୱାରା ମଧ୍ୟ ଯେହେତୁ ଏମାନେ ପ୍ରସାରିତ ହୋଇଥାନ୍ତି, ତେଣୁ 3ଟି ଜିନିଷକୁ ଆପଣ ଯଦି ଆଖି ଆଗରେ ରଖିବେ ଆଉ ସବୁ ଜିନିଷକୁ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରତି ପର୍ଯ୍ୟାୟରେ ତାକୁ ଯଦି ଟିକେ ଦେଖିବେ, ତେଣୁ ଏଇ ରୋଗରୁ ନିଶ୍ଚୟ ଆପଣ କିଛିଟା କମାଇ ଦେଇପାରିବେ। ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ତେଣୁ ଏହିପରି ଚାହିଦାକୁ ଦେଖି ଆମ ରାଜ୍ୟରେ ବର୍ଷର କେତୋଟି ମାସ ଛାଡ଼ିଦେଲେ ବାକି ସବୁ ଋତୁରେ ବାଇଗଣ ଚାଷ ହୁଏ। ବଜାରକୁ ଗଲେ ଆମେ ବିଭିନ୍ନ କିସମର ବାଇଗଣ ଦେଖିଥାଉ, ଯାହାକି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗାଇ ଦେଇଥାନ୍ତି। ଟିକିଏ ପୋକରା ହୋଇଥିଲେ କେହି ସେପରି ବାଇଗଣକୁ କିଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଏହି ଫଳବିନ୍ଧା ଏବଂ ଫଳବିନ୍ଧା ପୋକ ହେଉଛି ବାଇଗଣ ଫସଲର ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ସବୁ ଚାଷୀ ଏହାକୁ ଅନୁଭବ କରିଥିବେ। ଏହି ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ ଆସନ୍ତୁ ଜାଣିବା। ମୁଁ ଯେଉଁ ଦେଖିଲି ବର୍ତ୍ତମାନ କ୍ଷେତ୍ର ପ୍ରଦର୍ଶନ କରିକି ଯେଉଁ ବାଇଗଣରେ ଯେଉଁ ଆପଣଙ୍କର ସମସ୍ୟା ଦେଖାଯାଇଛି, ବାଇଗଣ ସବୁ ଯେତେବେଳେ ଫଳ ଧରୁଛି ସବୁ କଣା ହେଇଯାଉଛି, କାଣ୍ଡ ମଧ୍ୟ କଣା ହେଇଯାଉଛି ଏବଂ କାଣ୍ଡ ମଧ୍ୟ ପଚିଯାଉଛି ଏବଂ ବାଇଗଣ ଆସ୍ତେ ଆସ୍ତେ ପଚିଯାଉଛି। ଯେଉଁ ବାଇଗଣର ଯେଉଁ ଏଇଟା ହେଉଛି କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକ, ଏଇ ଯେଉଁ କାଣ୍ଡବିନ୍ଧା ଫଳବିନ୍ଧା ପୋକ ହେଲା ମାତ୍ରେ ଆପଣଙ୍କର ପ୍ରାୟ 50% ଉର୍ଦ୍ଧ୍ୱ ଫଳ ଆପଣଙ୍କର ନଷ୍ଟ ହୋଇଯିବ। ତେଣୁ ଚାଷୀ ଯେତେବେଳେ ଆମର ଏଇ ଯେଉଁ ପୋକ ଦ୍ୱାରା
ଯଦି ଫସଲ ଆକ୍ରାନ୍ତ ହେଉଛି ତାର ନିଶ୍ଚିନ୍ତ ଭାବରେ ଅମଳ କମିଯିବ, ଆଉ ଯେଉଁ ଫଳ ବାହାରିବ ସେଇଟା ମାର୍କେଟରେ ତାର ଚାହିଦା ରହିବନି। ତେଣୁ ଏଇ ଯେଉଁ କାଣ୍ଡବିନ୍ଧା ଫଳବିନ୍ଧା ପୋକ ଏଇଟା ଆଜିର ସମସ୍ୟା ନୁହେଁ, ପ୍ରାୟ ସେଇଟା ବର୍ଷ ବର୍ଷ ଧରିକିରି ଚାଷୀ କ୍ଷେତ୍ରରେ ଦେଖାହେଉଛି। ତେଣୁ ବାଇଗଣ ଫସଲଟା ହେଉଛି ପ୍ରମୁଖ ଗୋଟେ ପୋକ। ତେଣୁ ଏଇ ଯେଉଁ କାଣ୍ଡବିନ୍ଧା ଫଳବିନ୍ଧା ପୋକ କେମିତି ଜାଣିବେ, ତାକୁ ଆରମ୍ଭ କେମିତି ହେଲା ନା, ପ୍ରଥମେ ଯେତେବେଳେ ଆପଣ ଗଛ ଲଗାଉଛନ୍ତି, ଗଛର ଯେତେବେଳେ 20-25 ଦିନ ଆପଣଙ୍କର ଗଛ ହେଇଯିବ, ସେତେବେଳେ ଦେଖିବ ଅଗପତ୍ର ଆପଣଙ୍କର ପ୍ରଥମେ ଝାଉଁଳିବ। ଆପଣମାନେ ଚାଷୀମାନେ ଜାଣିବେ ଯେ ପ୍ରଥମେ ଆମର ଏଇଟା କାଣ୍ଡବିନ୍ଧା ପୋକର ଆକ୍ରମଣ ଆରମ୍ଭ ହେଲା। ତେଣୁ ଯଦି ଆମେ ଏଇ ସମୟରୁ ଯଦି ଆମେ ସତର୍କତା ଅବଲମ୍ବନ କରିବା ଏବଂ ପ୍ରତିଷେଧକ ବ୍ୟବସ୍ଥା ନେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ଫଳବିନ୍ଧା ଆଉ କାଣ୍ଡବିନ୍ଧା ପୋକ ଯେଉଁଟା ଆମ ପ୍ରକୃତିରେ ଅଛି ଏବଂ ଆମର ଫସଲକୁ ଆକ୍ରାନ୍ତ କରୁଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ଯେଉଁ ପ୍ରଥମ ଅଗପତ୍ର ଜାଉଁଳୁଛି, ତାପରେ ଯଦି ଆମେ ତାକୁ ଠିକ୍ ଭାବରେ ନିୟନ୍ତ୍ରଣ ପଦ୍ଧତି ନ ଗ୍ରହଣ କଲେ, ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ଦେଖିବେ ଆସ୍ତେ ଆସ୍ତେ କାଣ୍ଡକୁ କଣା କରି ପଶିବ, ଏବଂ କାଣ୍ଡକୁ କଣା କରି ପଶିଲା ପରେ ଫୁଲ ଯେତେବେଳେ ଆସିବ, ଫୁଲ ମଧ୍ୟ ଦେଇ ପ୍ରବେଶ କରି ଫଳକୁ ସେ ଆକ୍ରାନ୍ତ କରିବ। ଛୋଟ ଛୋଟ ଫଳ ଭିତରେ ଆପଣଙ୍କର ଯେତେବେଳେ ଫଳ ବିନ୍ଧା ପୋକ ହେଇଯିବ, ତା ଭିତର ଅନୁସାରେ ପୋକ ରହିଯିବ ଏବଂ ପୋକକୁ ସବୁ କଣା କରି ଯେଉଁ ଆପଣଙ୍କର ଫଳକୁ କରିବ କଣା, ଏବଂ ଆସ୍ତେ ଆସ୍ତେ ଫଳ ମଧ୍ୟ ପଚିଯିବ, ବହୁତ ଦିନ ରହିଲା ପରେ ମାର୍କେଟରେ ଆର ଚାହିଦା କମିଯିବ। ତେଣୁ ପ୍ରଥମେ ଆମେ ଏଇ ଯେଉଁ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ସମନ୍ୱିତ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କର ହୁଅନ୍ତୁ ଯେତେବେଳେ ବାଇଗଣ ଲଗାଉଛନ୍ତି, ସାଧାରଣତଃ ଆପଣ ଚାଷୀମାନେ ଦାନାଦାର ନେଇକି ଲଗାନ୍ତି, ତେଣୁ ଦାନାଦାର ଲଗେଇକି ନିମ୍ବ ପିଡ଼ିଆ ଆଜିକାଲି ବଜାରରେ ଉପଲବ୍ଧ। ତେଣୁ ନିମ୍ବ ପିଡ଼ିଆ କେବଳ ଯେ ଆମର ପୋକକୁ ନିୟନ୍ତ୍ରଣ କରେନି, ତାଦ୍ୱାରା ମଧ୍ୟ ତା ଦେହରେ ମଧ୍ୟ କିଛି ନ୍ୟୁଟ୍ରିଏଣ୍ଟ ରହିଛି ବା ଯେଉଁ ସାର ମଧ୍ୟ ରହିଛି ଯେଉଁଟାକି ଆମ ଫସଲକୁ ମଧ୍ୟ ଯୋଗେଇବ। ତେଣୁ ନିମ୍ବ ପିଡ଼ିଆ ଯଦି ଆମେ 15 ଦିନ ଆଗରୁ ଯେତେବେଳେ ଗଛ ଲଗାଇବା, ଆମେ ଯେତେବେଳେ ନର୍ସରୀ କରୁଛେ ଏବଂ ନର୍ସରୀ କଲା ପରେ ଆମେ ଗଛ ଲଗାଉଛେ ମୁଖ୍ୟ କେୟାରରେ, ତେଣୁ ସେଇ ମୁଖ୍ୟ କେୟାରରେ ଆମେ ଯଦି 15 ଦିନ ଲଗାଇବା ପୂର୍ବରୁ ଆମେ ଯଦି ଏଇ ଯେ ନିମ୍ବ ପିଡ଼ିଆ ଏକରକୁ ଅତି କମ୍ରେ ଯଦି ଆମେ 50 କେଜି ଦେଇପାରିବା, ଆମେ 100 କେଜି ପର୍ଯ୍ୟନ୍ତ ଦେଇପାରିବା, କିନ୍ତୁ ଯଦି ଅତି କମ୍ରେ 50 କେଜି ଆମେ ମିଶାଇଦେବା ମାଟିରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଆଗାମୀ ଦିନରେ ଆପଣଙ୍କର ଏଇ ଯେଉଁ ଫଳବିନ୍ଧା କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିବାକୁ ସାହାଯ୍ୟ କରିବ। ତେଣୁ ଯେତେବେଳେ ଲଗାଉଛନ୍ତି ସେହି ସମୟରେ ମଧ୍ୟ ଦାନାଦାର ଔଷଧ ଦେଇକରି, ଦାନାଦାର ହିସାବରେ ଆମର କାଟାପ ହାଇଡ୍ରୋକ୍ଲୋରାଇଡ୍ ମିଳୁଛି, ତାର ଦାନାଦାର ମିଳୁଛି, ଫିପ୍ରୋନିଲ୍ ଆଜିକାଲି ମିଳୁଛି, ତାର ଦାନାଦାର ମିଳୁଛି, ଏବଂ ଫୁରାଡନ୍ ମଧ୍ୟ ଆପଣଙ୍କର ଏଇ ଯେଉଁ ଅତି ପରିଚିତ ଆଗରୁ ଯେଉଁଟା ସେଇଟା ମଧ୍ୟ ଦାନାଦାର ମିଳୁଛି। ତେଣୁ ଏହିସବୁ ଦାନାଦାରକୁ ମଧ୍ୟ ଚାଷୀମାନେ ବ୍ୟବହାର କରିପାରିବେ। ଆପଣଙ୍କର ପ୍ରଥମ ଯେତେବେଳେ କହିଲି ମାସେ ହେଇଯାଉଛି, ଆମର ଗଛ ଯେତେବେଳେ ମାସେ ହେଇଯାଉଛି ପ୍ରଥମ ଝାଉଁଳା ହେଉଛି, ଝାଉଁଳା ଆରମ୍ଭ ହେଉଛି କିମ୍ବା ଆପଣଙ୍କର ଯେଉଁ ଅଗପତ୍ର ଝାଉଁଳୁଛି, ସେହି ସମୟରେ ଆମେ ଫେରୋମୋନ୍ ଯନ୍ତା ବା ସଂଘ ଆକର୍ଷକ ଯନ୍ତା ତାକୁ ବ୍ୟବହାର କରିପାରିବା, ଏକରକୁ 8ଟି ହିସାବରେ ବ୍ୟବହାର କରିବା। ତେଣୁ ଆ ଦ୍ୱାରା ମଧ୍ୟ ଆମେ ଠିକ୍ ଭାବରେ ୟାକୁ ନିୟନ୍ତ୍ରଣ କରିପାରିବା କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକ ପାଇଁ। ଏଇଟା ହେଉଛି ଭଲ ଉପାୟ, ବହୁ ଚାଷୀ ମଧ୍ୟ ଆଜିକାଲି ଉପକୃତ ହେଉଛନ୍ତି। ତା ଛଡ଼ା ନିମ୍ବ ତେଲ ଗୋଟେ ମଧ୍ୟ ଭଲ ମାଧ୍ୟମ। ନିମ୍ବ ତେଲ 1 ଲିଟର ପାଣିରେ ଯଦି ଆମେ 5 ମିଲି ହିସାବରେ ମିଶାଇବା, ତା ଦେହରେ ଗୋଟେ ଷ୍ଟିକର ବା ଅଟା, ଯେହେତୁ ଲେମ୍ବ ଗୋଟେ ତେଲ, ତେଣୁ ତେଲ ସହିତ ସବୁବେଳେ ଗୋଟେ ଅଠାଳିଆ ପଦାର୍ଥକୁ ମିଶାଇକିରି ଯଦି ସିଞ୍ଚନ କରିବା ପତ୍ରରେ, ତା ଦେହରେ ମଧ୍ୟ ଆପଣଙ୍କର ଏଇ ଯେଉଁ କାଣ୍ଡବିନ୍ଧା ଫଳବିନ୍ଧା ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ମଧ୍ୟ ଆମର ଟ୍ରାଇକୋଗାମା ଚିଲୋନିସ୍ ବୋଲି ଗୋଟେ ଆମର ପରାଶ୍ରୟ କୀଟ ମିଳୁଛି, ପ୍ରତି 50,000 ଅଣ୍ଡା ଯଦି ଆପଣ ଛାଡ଼ିଦେବେ, ଛୋଟ ଛୋଟ ପିସ୍ କରିକିରି ତାକୁ ଯଦି ଗୋଟେ କାଗଜରେ ସେ ଲଗାହେଇଥିବ, ତାକୁ ନେଇକିରି କେୟାରର ବିଭିନ୍ନ ଜାଗାରେ ଛାଡ଼ିବେ, ତାଦ୍ୱାରା ମଧ୍ୟ ଏମାନେ ବୁଲିକିରି ସବୁ ଆପଣଙ୍କର ଯେଉଁଠି କାଣ୍ଡବିନ୍ଧା ଫଳବିନ୍ଧା ପୋକ ଅଣ୍ଡା ଦେଇଥିବ ସେ ଅଣ୍ଡାକୁ କୋରିକିରି ଖାଇବେ ଏବଂ ସେଠି ତାଙ୍କର ବଂଶ ବିସ୍ତାର କରିବେ, ଏବଂ ନ୍ୟାଚୁରାଲ ୱେରେ ବା ପ୍ରାକୃତିକ ଉପାୟରେ ଆପଣଙ୍କର ଏହି ପରାଶ୍ରୟ କୀଟ ଦ୍ୱାରା ଆମେ କାଣ୍ଡବିନ୍ଧା ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ଯେତେବେଳେ କାଣ୍ଡବିନ୍ଧା ଫଳବିନ୍ଧା ପୋକର ତାକୁ ସବୁ ଫଳଗୁଡ଼ାକ ଭଲକିରି ତୋଳିଦେବେ, ପୋକା ଫଳଗୁଡ଼ାକୁ ତାକୁ ନେଇକିରି କିମ୍ବା କାଣ୍ଡ ଯେଉଁଗୁଡ଼ାକ ଆକ୍ରାନ୍ତ ହୋଇଛି ତାକୁ ସବୁ କାଟିଦେବେ, କାଟିଦେଇକିରି ଗୋଟେ ଜାଗାରେ ଭଲ ଭାବରେ ଦୂରରେ ନେଇକିରି ପୋତିଦେବେ କିମ୍ବା ପୋଡ଼ିଦେବେ, ଯାହାଦ୍ୱାରା କି ଆପଣଙ୍କ ପରବର୍ତ୍ତୀ ଷ୍ଟେଜ୍ରେ ଆହୁରି ସଂକ୍ରମଣ ହୁଏ, ମାନେ ପୋକର ଆଉ ସଂକ୍ରମଣ ବା ପୋକର ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିବା କମିଯାଇଥାଏ। ତା ଛଡ଼ା ମଧ୍ୟ ଆମେ ବର୍ତ୍ତମାନ ଯିବା କେମିକାଲ ବା ବିଷ ଜାତୀୟ ଜିନିଷ, ତଥା ଯଥା ଆପଣଙ୍କ କାଟାପ ହାଇଡ୍ରୋକ୍ଲୋରାଇଡ୍ ଗୋଟେ ଜାତୀୟ ବିଷ, ତାକୁ ମଧ୍ୟ ଏଇଟା ଭଲ କାମ କରୁଛି ଆମ କାଣ୍ଡବିନ୍ଧା। ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବେ, କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ୍ ସହିତ ଆପଣଙ୍କ ଡାଇଫ୍ଲୁ ବେଞ୍ଜୁରନ୍ ବୋଲି ଆଉ ଗୋଟେ ଡିମ୍ଲିନ୍ ବୋଲି ଗୋଟେ ଔଷଧ ମିଳୁଛି, ତାକୁ ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ୍ 1.5 ଗ୍ରାମ ଆଉ ଡିମ୍ଲିନ୍ 0.5 ଗ୍ରାମ, ତାକୁ ମିଶାଇକିରି ଭଲ ଭାବରେ ଅଠା ସହିତ ସବୁବେଳେ ଯେତେବେଳେ ବିଷ
ପକାଉଛନ୍ତି ଅଠା ସହିତ ମିଶାଇ ପକାଇବେ, ତାକୁ ଯଦି ଆମେ ମିଶାଇକିରି ପକାଇଦେବା ତା ଦେହରେ ମଧ୍ୟ କାଣ୍ଡବିନ୍ଧା ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଇଣ୍ଡୋକ୍ସାକାର ମଧ୍ୟ ଔଷଧ ଗୋଟେ ମିଳିଲାଣି, ଫିପ୍ରୋନିଲ୍ ଜାତୀୟ ବିଷ ମିଳିଲାଣି, ବଜାରରେ ସ୍ପିନୋସାର୍ଡ ଜାତୀୟ ବିଷ ମିଳୁଛି, ଯେଉଁଗୁଡ଼ାକ ଏକରକୁ ଆପଣଙ୍କର 75 ml ହିସାବରେ ବ୍ୟବହାର କରିପାରିବେ। ଆଉ ଗୋଟେ ଆମର ଆସୁଛି ଥାଇଡିକାର ବା ଯେଉଁ ଲାର୍ଭିନ୍ ଆକାରରେ ମିଳୁଛି, ତାକୁ ମଧ୍ୟ 1 liter ପାଣିରେ 1 gram ଯଦି ଆମେ ବ୍ୟବହାର କରିବା ସେଇଟା ମଧ୍ୟ ବହୁତ ଭଲ ଭାବରେ କାମ ରହୁଛି। ତେଣୁ ଏହିପରି ଆମେ ଯଦି ସମନ୍ୱିତ ଉପାୟ କରିବା ଏବଂ ଶେଷରେ ଯଦି ଆମେ ରାସାୟନିକ ବିଷ ପ୍ରୟୋଗ କରିବା ତାହେଲେ ନିଶ୍ଚିନ୍ତ ଭାବରେ, ଏବଂ ଆଉ ଗୋଟେ ଜିନିଷ ପରିଷ୍କାର ପରିଚ୍ଛନ୍ନ ଏବଂ ଆମର ଜଳ ନିୟନ୍ତ୍ରଣ ଏବଂ ଖାଦ୍ୟସାର ପରିଚାଳନା ଠିକ୍ ଭାବରେ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ କାଣ୍ଡବିନ୍ଧା ଫଳ ବିନ୍ଧା ପୋକ ଯେଉଁ ବାଇଗଣର ସମସ୍ୟା ହେଉଛି ତାକୁ ଆମେ ଠିକ୍ ଭାବରେ ଆୟତ କରିପାରିବା। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଧାନ ଫସଲରେ ଲାଗୁଥିବା ଝିଣ୍ଟିକା ପୋକର ସମନ୍ୱିତ ନିୟନ୍ତ୍ରଣ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ ଆମର ସାନ ଖେମୁଣ୍ଡି ବ୍ଲକର ପାଟପୁରଠାରେ ଅନୁଷ୍ଠିତ ହେଉଛି। ଆଜିର ଏହି ତାଲିମ ଶିବିରର ଉଦ୍ଦେଶ୍ୟ ଆମର ଯେଉଁ ଗୋପାଳକ ଭାଇମାନେ ଶଙ୍କର ଜାତୀୟ ଗାଈ ରଖିଛନ୍ତି, ଆମ ରାଜ୍ୟରେ ଶଙ୍କର ଜାତୀୟ ଗାଈମାନଙ୍କର ହାରାହାରି ଦୁଗ୍ଧ ଉତ୍ପାଦନ କ୍ଷମତା 5.117 ଅଛି। ଉତ୍ପାଦନ କେମିତି ବଢ଼େଇବା, ହାରାହାରି 7 literକୁ ଆଣିବା, ସେଥିପାଇଁ ଆମର ଯେଉଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ସେଇ ଯୋଜନାରେ ଆମେ ଘାସ ଚାଷ କରି କେମିତି ତାର କ୍ଷୀର ଉତ୍ପାଦନ ବଢ଼େଇବା ତାଲିମ ଶିବିରର ଉଦ୍ଦେଶ୍ୟ। ଏହି ଯୋଜନାରେ ଗୋପାଳକ ଭାଇମାନେ ଗାଈ ଗୋରୁ ରଖିଛନ୍ତି, ସ୍ପେସିଫିକାଲି ଶଙ୍କର ଜାତୀୟ ଗାଈ, ସମସ୍ତେ ଜାଣିଛନ୍ତି ଘାସ ଚାଷ ବିନା ଘାସ ଯଦି ଆମେ ଗାଈକୁ ଦେଉନେ ତାହେଲେ ତାର କ୍ଷୀର ଉତ୍ପାଦନ କମିବା ସଙ୍ଗେ ସଙ୍ଗେ ମିଲ୍ ପ୍ରଡ଼କ୍ସନ୍ କଷ୍ଟ ନିଶ୍ଚିତ ରୂପେ ବଢ଼ିଯାଉଛି। ତେଣୁ ଆମର ଚାଷୀ ଭାଇମାନେ ଗାଈ ଗୋରୁ ରଖିବା ପାଇଁ ବୋଲି ଟିକେ ଅମଙ୍ଗ ହେଉଛନ୍ତି। ଗାଈମାନଙ୍କର କ୍ଷୀର ଉତ୍ପାଦନ ଶକ୍ତି ବଢ଼ାଇବାକୁ ହେଲେ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହି ସ୍କିମ୍ରେ ଚାଷୀ ଭାଇମାନଙ୍କୁ ପେରିନିଆଲ୍ ଫଡ଼ର ମାନେ ସବୁଦିନିଆ ଘାସ ଚାଷ ପାଇଁ କିଛି ସହାୟତା ଦିଆହେଉଛି। ଆଜୋଲା ଚାଷ ଯେଉଁଟାକି ଫର୍ନ ଜାତୀୟ ଉଦ୍ଭିଦ, ଏହି ଆଜୋଲା ଚାଷ ପାଇଁ କିଛି ସହାୟତା ଦିଆହେଉଛି। କ୍ରପ୍ ରେସିଡ୍ୟୁ ମାନେ ଆମର ଓଡ଼ିଶାରେ ଯେଉଁ ଧାନ ଚାଷ ହେଉଛି, ଧାନ ଚାଷର ରେସିଡ୍ୟୁ ଯେଉଁଟା ଧାନ ଅମଳ ପରେ ଯେଉଁଟା ରହିଯାଉଛି ନଡ଼ା କିମ୍ବା ପାଳ, କେମିତି ତାକୁ ଏନରିଚ୍ କରି ତାକୁ ତାର ଖାଦ୍ୟ ଗୁଣ ବଢ଼େଇବା, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାର ଖାଦ୍ୟ ଗୁଣ ବଢ଼େଇବାକୁ ହେଲେ ତାକୁ ବିଭିନ୍ନ ପ୍ରକାର ଇନପୁଟ୍ସ ଦେଇ ତାର ଖାଦ୍ୟ ଗୁଣ ବଢ଼େଇହେବ, ଯଥା 10 kg ନଡ଼ା କିମ୍ବା ପାଳକୁ ତାର ଟ୍ରିଟମେଣ୍ଟ କରୁଛି ତାହେଲେ ସେଥିପାଇଁ 100 gram ଲୁଣ, 100 gram ୟୁରିଆ ସାର, ଡାଇ କ୍ୟାଲସିୟମ ଫସଫେଟ୍ DCP 200 gram, ରାବଗୁଡ଼ 150 gram, ମକାଚୁନା 150 gram ଆବଶ୍ୟକ। ପ୍ରଥମେ ଏଇ ନଡ଼ାକୁ ଛୋଟ ଛୋଟ ଖଣ୍ଡ କରି କାଟିବାକୁ ପଡ଼ିବ, ତାକୁ ଓଭରନାଇଟ୍ ପାଣିରେ ବତୁରାଇବାକୁ ପଡ଼ିବ। ପାଣିରେ ବତୁରାଇଲେ କ'ଣ ହେବ, ଏଇ ଯେଉଁ ନଡ଼ାରେ ଆମର ଅକ୍ଜାଲିକ୍ ଆସିଡ୍ ଅଛି ଏବଂ ଧୂଳିମିଳି ଅଛି ତାହା ଧୋଇ ଚାଲିଯିବ, ଏବଂ ତାକୁ ସକାଳୁ ଛାଣି ବାହାର କରି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ପ୍ରଥମେ ଏ ନଡ଼ାକୁ ସଫା ଜାଗାରେ କିମ୍ବା ପଲିଥିନ୍ ପକାଇ ତାକୁ ରଖନ୍ତୁ। ତା ଉପରେ ଏଇ ଯେଉଁ ନଡ଼ା ବିଭିନ୍ନ ପ୍ରକାର ଉପାଦାନ ନେଇଛେ, ପ୍ରଥମେ 1 liter ପାଣିରେ ତାକୁ କ'ଣ କରିବା, 100 gram ୟୁରିଆ ସାରକୁ ମିଶାଇବା, ଲୁଣ 100 gram ତାକୁ ମଧ୍ୟ ଘାଣ୍ଟି ମିଶାଇଦେବା, ତାପରେ ଆପଣଙ୍କର ରାବଗୁଡ଼ 150 gram ତାକୁ ବି ସେଥିରେ ମିଶାଇବା, ଆଉ DCP 200 gram ତାକୁ ବି ସେଥିରେ ମିଶାଇ ପୁରା ଗୋଟେ ଦ୍ରବଣ ତିଆରି କରିବା। ତାପରେ ଯେଉଁ ନଡ଼ା କିମ୍ବା ପାଳ ଆମେ ଛୋଟ ଛୋଟ ଖଣ୍ଡ କାଟିକରି ତାକୁ ରଖିଛେ, ତାକୁ ତା ଉପରେ ଆମର ଯେଉଁ ମକାଚୁନା 150 gram ଅଛି ତାକୁ ଛିଞ୍ଚିବା, ତା ଉପରେ ଏଇ ଯେଉଁ ଦ୍ରବଣକୁ ପକାଇକି ତାକୁ ଭଲ ଭାବରେ ଘାଣ୍ଟିବା, ଯେମିତିକି ତାର ପ୍ରତ୍ୟେକ ନଡ଼ା ଯେଉଁ ପାଳ ଯେଉଁ ଖଣ୍ଡ ଅଛି ସେଇଥିରେ ଆମର ଦ୍ରବଣ ଭଲ ଭାବରେ ମିଶିବ। ଯେଉଁ ନଡ଼ା ପାଳକୁ ଯେଉଁ ଏନରିଚ୍ କରୁଛେ ଏଇଥିରେ କ'ଣ ହେବ, ଲୁଣରୁ ସିଏ ସୋଡ଼ିୟମ୍ ପାଇଲା, ଆଉ ଡାଇ କ୍ୟାଲସିୟମ୍ ଫସଫେଟ୍ରୁ ଆମର କ୍ୟାଲସିୟମ୍ ଫସଫରସ୍ ପାଇଲା, ଗୋଡ଼ରୁ ଶକ୍ତି ପାଇଲା, ୟୁରିଆ ସାରରୁ ସିଏ ନାଇଟ୍ରୋଜେନ୍ ପାଇବ, ନାଇଟ୍ରୋଜେନ୍ ଯେଉଁଟାକି ଆମର ଗାଈର ପେଟକୁ ଗଲେ ଗାଈର ପେଟରେ ଯେଉଁ ପାକସ୍ଥଳୀରେ ଯେଉଁ ଅଣୁଜୀବ ଅଛି ତାକୁ ସିଏ ପ୍ରୋଟିନ୍ରେ କନଭର୍ଟ କରିବାର ଶକ୍ତି ଅଛି।
ତାକୁ ପ୍ରୋଟିନ୍ରେ କନଭର୍ଟ କଲେ ସିଏ ଗାଈ ମଧ୍ୟ ପ୍ରୋଟିନ୍ ପାଇଲା, ସିଏ ତାର ଖାଦ୍ୟ ଗୁଣ ବଢ଼ିଲା, ସଙ୍ଗେ ସଙ୍ଗେ ତାର କ୍ଷୀର ଉତ୍ପାଦନ ବଢ଼ିବ। ଏତିକି ଏଇ ଯେଉଁ ନଡ଼ାକୁ ଆମେ ଟ୍ରିଟମେଣ୍ଟ କରିବା, ଆମର ଛୋଟ ଛୋଟ ବାଛୁରୀମାନଙ୍କୁ ଦେବା ଖାଇବାକୁ ଦେବାନି ଏବଂ ଗର୍ଭବତୀ ଗାଈକୁ ଖାଇବାକୁ ଦେବାନି। ଆଉ ଚାଷୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତି ୟୁରିଆ ମିଶା ପାଣିକୁ ଯେମିତି ଗାଈମାନଙ୍କୁ ଡାଇରେକ୍ଟ ଖାଇବାକୁ ଦେବେନି, ଯଦି ଖାଇବାକୁ ଦିଅନ୍ତି ତାହେଲେ ଗାଈ ମରିଯିବ। ତେଣୁ ଏତିକି ସତର୍କତା ଅବଲମ୍ବନ କଲେ ନଡ଼ା କିମ୍ବା ପାଳର ଖାଦ୍ୟ ଗୁଣ ବଢ଼େଇ ପାରିବା, ସଙ୍ଗେ ସଙ୍ଗେ ଗାଈକୁ ଭଲ ଖାଦ୍ୟ ଦେଇପାରିବେ, ଗାଈର କ୍ଷୀର ଉତ୍ପାଦନ ଶକ୍ତି ବଢ଼ିବ ଏବଂ ସେମାନେ ଲାଭବାନ ହେବେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800-419-2155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେହି ସକାଳ 6:30 ରହୁଛି। ନମସ୍କାର।